ଝିଅଟା ଆମର ଶୋଇଛି। ଏ ମାଇକିନାଟା ଘର ଭିତରେ କଣ କରୁଛି କେଜାଣି? ହେଲେ ରଙ୍ଗବତୀ ଏଠି ଆସିଲୁ, କଣ କରୁଛୁ ସେ ଘର ଭିତରେ? ଜଣାପଡୁନି, ଝିଅଟା ଆମର ଶୋଇଛି। କିଏ ଡାକିଦେ ମତେ? କଣ ହେଲା ରେ ଘଣ୍ଟ? ଏମିତି ସାଉଣ୍ଡ କଲୁ ଢଙ୍କ ଢଙ୍କ? ମଉସା, ମୋ କଥା ଶୁଣିଲେ ତମର ବି ଘଣ୍ଟ ବାଜିବ ଢଙ୍କ ଢଙ୍କ। ଆମ ଗାଁ ଜଙ୍ଗଲକୁ ଗୋଟେ ମହାବଳ ବାଘ ପଶିଛି। ଏ କଥା ଯାଇ ମୁଖିଆକୁ କହିବାକୁ ହବ। ଘଣ୍ଟ ଚାଲିଯିବା ମୁଖିଆ ପାଖକୁ, ନହେଲେ ଆମ ଗାଁକୁ ବଡ ବିପଦରେ। କାହିଁକି ନା ବିଲ ବାଡକୁ ଲୋକମାନେ କାମ କରିବାକୁ ଯାଉଛନ୍ତି ରେ। ହଁ ମଉସା, ମତେ ବି ବହୁତ ଡର ଲାଗିଲା। କାହିଁକି ନା ମୁଁ ବି ବିଲ ବାଡକୁ କାମ କରିବାକୁ ଯାଉଛି। ମୋର ବି ଜମି କିଛି ଅଛି। ମୁଖିଆ ବାବୁ, ଆମ ଗାଁ ଜଙ୍ଗଲରେ ଗୋଟେ ମହାବଳ ବାଘ ପଶି ରହିଛି। ମୁଖିଆ ବାବୁ, ଆମକୁ ସତର୍କ ରହିବାକୁ ପଡିବ, ନହେଲେ ଆମକୁ ଖାଇଯିବ। ଠିକ ଅଛି, ତୁମେ ଦୁଇ ଜଣ ଯାଅ। ଆମ ଗାଁ ବରଗଛ ପାଖକୁ ଲୋକମାନଙ୍କୁ ଡାକି ଆଣ। ମୁଁ କହିବା କଥା ସମସ୍ତେ ଧ୍ୟାନ ଦେଇ ଶୁଣ। ଆମ ଗାଁ ଜଙ୍ଗଲରେ ଗୋଟେ ମହାବଳ ବାଘ ପଶି ରହିଛି। ସମସ୍ତେ ସତର୍କ ରହିବ। ବାହାରକୁ କିଏ ବୁଲିବାକୁ ଯିବ ନାହିଁ। ଆବେ ଶୁକୁଟା, ଚାଲିଯିବା ଜଙ୍ଗଲକୁ ବାଘ ମାରିବାକୁ। ଆବେ ପେକେଟି, ତୋର ମୁଣ୍ଡ ଖରାପ ହେଇଲା ନା କଣ? ଚୁଟି ଦାଢି ଗୁଡା ରଖିକି ନିଜକୁ ପୁଷ୍ପଟୁ ଭାବିଦେଲୁ? ଆବେ ସେଇଟା ଗୋଟେ ବାଘ, ବିରାଡ଼ି ନୁହେଁ। ମୁଁ କାହାକୁ ଡରୁନି, ତୁ ଖାଲି ମୋ ପଛେ ପଛେ ଆସେ, ଦେଖ ମୁଁ କଣ କରୁଛି। ଶୁକୁଟା, ଆରେ ଏତେ ବଡ଼ ବାଘ, ମୋର ଟିକେ ଟିକେ ଫାଟିଲାଣି। ପେକେଟି ଆମ କଥା ଶୁଣିଦେଲା। ଏଇ ଦେଖ କେମିତି ଦେଖୁଛି ଆମକୁ। ଆବେ ଆଇଲା ବି ଚାଲବେ, ଆଇଲେ ଚାଲବେ ଚାଲବେ। ପେକେଟି ମତେ ସାଥିରେ ନେଇ ଚାଲେ। ଆରେ ମତେ ଛାଡିକି ଯାନା। ମତେ ଏତେ ଡର ଲାଗିବାଟା ମତେ କାହିଁକି ଡାକିଲୁ ବେ? ଶୁକୁଟା, ମତେ ଆଉ ତୁ ମାରନା। ଏବେ ଯା ଘଟିଗଲା, ସେ କଥା ଗୁଡାକ ମୋ ବାପାକୁ କହିବୁନି। ବାପା ଜାଣିଲେ ମତେ ଆଉ ଛାଡ଼ିବନି। ଆରେ ନଟିଆ ଆଉ ଘଣ୍ଟ, ତମେ ଦୁଇ ଜଣ ବନ୍ଧୁକ ନେଇ ଜଙ୍ଗଲକୁ ଯାଅ। ସେ ବାଘ ତମକୁ ଯୋଉଠି ଦେଖିବ ସେଇଠି ଗୁଳି କର, ଜମାରୁ ଡରିବ ନାହିଁ। ଆରେ ନଟିଆ, ତୋର ସେ ବନ୍ଧୁକ ନେଇ ଆସେ। ଆମକୁ ଜଙ୍ଗଲକୁ ଯିବାକୁ ହବ। ସେ ବାଘକୁ କେମିତି ବି ଜଙ୍ଗଲରୁ ବାହାର କରିବାକୁ ହବ। ନଟିଆ ଦେଖ, ସେଇଠି ଅଛି। ହଁ ମଉସା, ଦେଖାଯାଉଛି। ମୁଖିଆ ବାବୁ, ଏଇ ବନ୍ଧୁକ ଗୁଳି ସାଉଣ୍ଡରେ ବାଘଟି ଦୌଡ଼ି ଦୌଡ଼ି ଚାଲିଗଲା। ନଟିଆ ଆଉ ଘଣ୍ଟ, ତୁମ ଦୁଇ ଜଣଙ୍କୁ ମୁଁ ବହୁତ ଧନ୍ୟବାଦ ଦଉଛି।